ଆପଣ କୀର୍ତ୍ତନ ତ ଶୁଣିଲେ, ଏବେ ମୋ ଭଜନ ଶୁଣନ୍ତୁ। ଧରନ୍ତୁ ଆପଣ ସକାଳୁ କୀର୍ତ୍ତନ କରିବାକୁ ବାହାରିଛନ୍ତି, ହଠାତ୍ ଜଣେ ଆସି ଆପଣଙ୍କ ପଛରୁ ଶକ୍ତ ଗୋଟାଏ ଲାତ ଦେଲା, ଆଉ ଆପଣ ଗୁହ ଉପରେ ଯାଇ ମୁହଁ ମାରି ପଡ଼ିଗଲେ। ନା ନା, ହବ ବୋଲି କହୁନି, ହେଇ ବି ପାରେ। ଧରନ୍ତୁ ଆପଣ ମତେ ଘରକୁ ଡାକି ସ୍ନେହରେ ଖାଇବାକୁ ଦେଲେ, ପୁରୀ ଆଳୁଦମ ଟମାଟୋ ଚଟଣି। ମୁଁ ପୁରୀ ଆଳୁଦମ ତ ଖାଇଲି, କିନ୍ତୁ ଟମାଟୋ ଚଟଣିଟା ଖାଇଲିନି। ତା ବଦଳରେ ଆପଣଙ୍କ ସେ ପଚା ଟମାଟୋଟାକୁ ପାଦ ତଳେ ପଚକିନା ମାରିଦେଲି, ଆଉ ଟମାଟୋର ମଞ୍ଜି ଗୁଡାକ ଫଚକିନା ବାହାରି ଯାଇ ମୋମୋରେ। ନା ନା, ହବ ବୋଲି କହୁନି, ହେଇ ବି ଯାଇପାରେ। ଆଚ୍ଛା, କଣ କହିବାକୁ ଚାହାନ୍ତି ଆପଣ? ଏଥର କବାଟ ବନ୍ଦ କରିଦବା, କୀର୍ତ୍ତନ କରିବା, ଖୋଳ କରତାଳ ବାଜିବନି।